ଜୟ ଜୟ ଶ୍ରୀଜଗନ୍ନାଥ। ରାତ୍ରରେ ଯେବେ ମହାପ୍ରଭୁ ଶୟନ କରନ୍ତି, ତା ଠିକ୍ ପୂର୍ବରୁ ମହାପ୍ରଭୁଙ୍କ ଏକ ଦିବ୍ୟ ଭୋଗ ହୋଇଥାଏ। ତାର ନାମ ବଡ଼ ସିଂହାର ଭୋଗ। ସେଥିରେ ବିଭିନ୍ନ ପ୍ରକାର ଭୋଗ ପ୍ରସାଦ ବଢ଼ାଯାଇଥାଏ। ସେଗୁଡ଼ିକ ଯେପରି ସୁଆର ପିଠା, ରୋଷପାଇକ, ମିଠା ପଖାଳ, କାଞ୍ଜି, ସରପୁଳି, ବିରି ବୁହା ପିଠା, କଦଳୀ ବରା ଓ ପାୟସ। ସୁଆର ପିଠା ଏପରି ଏକ ପିଠା, ଯାହାର ନାମଟି ପ୍ରମୁଖ ରୋଷେଇଆ ସେବାୟତ ଗୋଷ୍ଠୀ ବଡ଼ ସୁଆରଙ୍କ ନାମରେ ନାମିତ ହୋଇଅଛି। ଯେଉଁ ଗୋଷ୍ଠୀ ପିଢ଼ି ପର ପିଢ଼ି ସେମାନଙ୍କ ସମୟ ଦିବ୍ୟ ଭୋଗ ପ୍ରସ୍ତୁତିରେ ନିମଜ୍ଜିତ ରହିଥାନ୍ତି। ସୁଆର ପିଠାଟି ଚୋପା ଲଗା ବିରି, ଡାଲି, ଚାଉଳ ଗୁଣ୍ଡ, ହେଙ୍ଗୁ, ଲୁଣ ଓ ଛାଣିବା ପାଇଁ ଦରକାର ହୁଏ ଶୁଦ୍ଧ ଘିଅ। ଧୀର ଆଞ୍ଚରେ ଛଣାଯାଇଥାଏ ସୁଆର ପିଠାଟି। ଯେତେବେଳେ ଏଇ ପିଠାଟି କଢ଼େଇରୁ ପ୍ରସ୍ତୁତ ହୋଇ ଆସେ, ଏକ ମନମୋହକ ବିରି ଓ ଘିଅର ଶୁଦ୍ଧ ବାସ୍ନାରେ ମନ ପୁରି ଉଠେ। ଏହି ପିଠା ମହାପ୍ରସାଦ ସେମିତି ବି ଖିଆ ଯାଇପାରେ, କିନ୍ତୁ ଏଇ ପ୍ରସାଦ ଖାଇବା ପାଇଁ ଏକ ସୁନ୍ଦର ପ୍ରସ୍ତୁତି ଅଛି। ଆସନ୍ତୁ ଜାଣିବା କିପରି। ସୁଆର ପିଠା ମହାପ୍ରସାଦଟି ଶ୍ରୀମନ୍ଦିରରୁ କିଣି ଆଣନ୍ତୁ। ଗୋଟିଏ ପିଠା ପ୍ରାୟ 5 ଜଣ ଖାଇପାରିବେ। ଏଥିପାଇଁ ଦରକାର ହୁଏ ସୁଆର ପିଠା, କ୍ଷୀର, ଛେନା, ଚିନି, ଘିଅରେ ଭଜା ହୋଇଥିବା କାଜୁ, କିସମିସ୍ ଓ ପେସ୍ତା ବାଦାମ। ପିଠାଟି ଟୁକୁରା ଟୁକୁରା କରି ଛିଣ୍ଡାଇ ଦିଅନ୍ତୁ। କ୍ଷୀର ଗରମ କରି ଅଳ୍ପ ଥଣ୍ଡା କରି ଟୁକୁରା ଗୁଡ଼ିକ କ୍ଷୀର ପକାଇ ଦିଅନ୍ତୁ। ଭଜା ହୋଇଥିବା କାଜୁ, କିସମିସ୍ ଓ ପେସ୍ତା ପକାଇ ଦିଅନ୍ତୁ। ଚିନି ଗୁଣ୍ଡ କରି କ୍ଷୀରରେ ପକାଇ ଗୋଳାଇ ଦେଇ 3 ଘଣ୍ଟା ଛାଡ଼ି ଦିଅନ୍ତୁ। ବାସ୍, ଖାଇବା ସମୟରେ ଛେନା ପକାଇ ଗୋଳାଇ ପରସି ଦିଅନ୍ତୁ। ଆପଣ ଶ୍ରୀମନ୍ଦିର ଡାଲମା ସାଙ୍ଗେ ସୁଆର ପିଠା ମହାପ୍ରସାଦ ଖାଇପାରିବେ। ଜୟ ଜୟ ଶ୍ରୀଜଗନ୍ନାଥ।